ସୁଇସାଇଡ କରିବାକୁ ଯାଉଛନ୍ତି ଆମେ ତାଙ୍କୁ ଉଦ୍ଧାର କରି ଆଣୁ ସାର୍ ଏଇଟା ଭୁଲ କରୁଛନ୍ତି ସାର୍ ଆପଣ କଣ ହେଇଛି କଣ କଣ ହେଇଛି ସାର୍ ଆପଣ ବାପାକୁ ଚପଲ ମତେ ଏଠି ମାରିଲା ଆପଣ ତାଙ୍କର କଣ ହେବେ ମୋ ପୁଅ ସେ ନିଶାରେ ସାର୍ ମୁଁ ଆପଣଙ୍କ ଭିଡିଓ କରିବି ବର୍ତ୍ତମାନ ହଁ ସାର୍ କଣ କରିବେ ମୁଁ ସାମ୍ବାଦିକ ଭିଡିଓ କରିବି କାହିଁ ବାପୁ ମାରୁଛୁ ଭାଇ ଟେନସନ ନିଅନି ମୁଁ କରୁଛି ଭିଡିଓ ମୁଁ କରୁଛି ମୁଁ କରିବି ତୋ ଭିଡିଓ ତୁ କିଏ ନା ନାଇଁ ମୁଁ ଆପଣଙ୍କୁ ପଠେଇଦେବି ଭାଇ ଏଟା ଟେନସନ ନାହିଁ ମୁଁ କରୁଛି ମୁଁ କରିବି ତୋ ଭିଡିଓ ତୁ କିଏ ବାପୁ କାହିଁ ମାରିବୁ ତୁ କଣ ଡାକ୍ତର ଡାକ୍ତର ଅବସ୍ଥାରେ ହବେ ବଚେଇକି ଧରି ଆଣିଛୁ ନା ତୁ ଶଳା ଜୋତାରେ ପିଟିବୁ ତ ବାପୁକୁ କାହିଁ ଜୋତାରେ ପିଟିଲୁ ବାପୁକୁ କାହିଁ ବାପାକୁ ଜୋତାରେ ପିଟିଲୁ ବାପାକୁ ଜୋତାରେ ପିଟିଲୁ